ହ୍ୟାଲୋ, ହାଏ, ନମସ୍ତେ friends, welcome to my video। ତ ଦେଖୁଛନ୍ତି ତ, ଏ ପାସ୍ତାଟା ଦେଖିବା ପାଇଁ ଯେତିକି ଟେମ୍ପଟିଂ ହେଇଛି, ସ୍ୱାଦରେ ମଧ୍ୟ ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ୍ ହେଇନି। ଯଦି ଟିଫିନ୍ ବକ୍ସରେ ଆପଣ ପିଲାମାନଙ୍କୁ ଡେଲି ଡେଲି ରୁଟି ପରଟା ଦେଇ ବି ଥକିଗଲେଣି, ତ ନିହାତି ଏ ରେସିପି ଥରେ ଟ୍ରାଏ କରିବେ। ପିଲାଙ୍କୁ ତ ବହୁତ ପସନ୍ଦ ଆସିବ। ଆଉ ପାସ୍ତା ତ ଜେନେରାଲି ଆମ ସମସ୍ତଙ୍କର ପସନ୍ଦ। ଆଉ ଯଦି ସେ ହେଲ୍ଦି ହେଇଥିବ, ତାହେଲେ ଆଉ କିଛି କହିବାର ବି ନାହିଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଗୋଟେ ଛୋଟ ବାଉଲ୍ ଅଟା ନେଇଛି, ଗହମ ଅଟା, ଯେଉଁଟାକି ଆମେ ରେଗୁଲାର ୟୁଜ୍ କରୁ। ଆଉ 3 ଟେବୁଲ୍ ସ୍ପୁନ୍ ନେଇଛି ସୁଜି ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଯେମିତି ଆମେ ଆକୁ ଅଟାକୁ ଚକଟିକି ରୁଟି ବନାନ୍ତି, ସେମିତି ଆପଣ ଆକୁ ଚକଟିବେ। କେବଳ ଗୋଟେ ଡିଫରେନ୍ସ ରହିବ, ଆପଣ ଏଥିରେ କିଛି ଉଷୁମ ପାଣି ଦେଇ ଅଟାକୁ ଚକଟିବେ ଆଉ ଅଟାକୁ ଟିକେ ଟାଣ ଚକଟିବେ। ଟାଣ ଚକଟିଲେ ଆମକୁ ପାସ୍ତା ବନେଇବା ପାଇଁ ସୁବିଧା ହେବ। ତ ତାକୁ ଘୋଡ଼େଇକି କିଛି ସମୟ ରଖିଦେବା। ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ଦୁଇଟା ଟମାଟୋ, ଫାଳେ କ୍ୟାପ୍ସିକମ୍କୁ ବି କାଟି ନେଇଛି ଆଉ କିଛି ମକା ନେଇଛି, ଦୁଇଟା କଞ୍ଚା ଲଙ୍କା କାଟି ନେଇଛି ଆଉ 3 ଫୁଟ ରସୁଣକୁ ବି କାଟି ନେଇଛି। କଞ୍ଚା ଲଙ୍କା ଏଠି ଅପସନାଲ୍ ଅଛି। ଯଦି ଆପଣ ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଯେକୌଣସି ବି ପରିବା ଏଥିରେ ଆଡ଼୍ କରିପାରିବେ। ଏବେ 10ରୁ 15 ମିନିଟ୍ ହେଇଗଲାଣି। ଆମେ ଚକଟିକି ରଖିଥିବା ଅଟାକୁ ଦେଖନ୍ତୁ, ଏ ବିଲକୁଲ ବି ଟାଣ ଅଛି, ବିଲକୁଲ ଚିପଚିପା ନାହିଁ, ଯେଉଁଟାକି ଆମ ହାତରେ ବି ଲାଗିଯାଉନି। ତ ଏବେ ଆର ଛୋଟ ଛୋଟ ଗୁଳା ବନେଇଦେବା। ଏବେ ଗୋଟେ କଣ୍ଟା ଚାମଚ ନେବା, ଯେଉଁଥିରେ କି ଆମେ ଚାଉମିନ୍ ଆଉ ମ୍ୟାଗି ଖାଇଥାଉ। ସେ ଚାମଚ ତ ସମସ୍ତଙ୍କ ଘରେ ନିହାତି ଥିବ। ସେଇ ଚାମଚ ନେଇକି ଆମେ ସେ ଯେଉଁ ଅଟା ଗୁଳା ବନେଇଥିବା, ତା ଉପରେ ରଖି ତାକୁ ଆସ୍ତେ ଆସ୍ତେ ପ୍ରେସ୍ କରିବା ଆଉ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ରାଉଣ୍ଡ ସେପ୍ ଦେଇ ତାକୁ କାଢ଼ିବା ପାଇଁ ଚେଷ୍ଟା କରିବେ। ସେମିତି କଲେ ଅଟା ଗୁଳାଟା ପୁରା ପରଫେକ୍ଟଲି ପାସ୍ତାର ସେପ୍ ନେଇଯିବ। ଏହିପରି ଭାବରେ ଆପଣ ଯେତେ ଅଟା ଗୁଳା କରିଥିବେ, ତାକୁ ସବୁ ପାସ୍ତାର ସେପ୍ ଦେଇଦିଅନ୍ତୁ। ବେସିକାଲି ୟାକୁ ପିଲାମାନଙ୍କୁ କରିବା ପାଇଁ ଦେବେ, ସେମାନଙ୍କୁ ବହୁତ ମଜା ଲାଗିବ ଏସବୁ ଜିନିଷ କରିବା ପାଇଁ। ତ ମନେ ରଖିଥିବେ, ଅଟା ଗୁଳାଟା ଟାଣ ହେଇଥିବା ଦରକାର। ବେଶୀ ବି ଟାଣ ନୁହେଁ, ମିଡ଼ିୟମର ହେଇଥିବା ଦରକାର। ଆଉ ପତଳା ଟିକେ ହେଇଯାଇଥିଲେ ବା ପାଣିଆ ହେଇଯାଇଥିଲେ, ସେ ବିଲକୁଲ ପାସ୍ତାର ସେପ୍ ନେବନି। ଆଉ ଯଦି ବି ଆପଣଙ୍କ ଅଟା ଗୁଳା ପାଣିଆ ହେଇଯାଉଛି, ତାହେଲେ ଆପଣ ସେଥିରେ 2ରୁ 3 ଚାମଚ ପୁଣି ଅଟା ଦେଇକି ତାକୁ ଚକଟି ପାରିବେ। ଏବେ ଗୋଟେ କଡ଼େଇରେ ମୁଁ କିଛି ପାଣି ଦେଇ ଦେଇଥିଲି। ପାଣି ଫୁଟିଲା ପରେ ମୁଁ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆପଣ ଯେକୌଣସି ତେଲ ଦେଇପାରିବେ। ତାପରେ ବନେଇକି ରଖିଥିବା ପାସ୍ତାକୁ ସେଥିରେ ଦେଇଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାସ୍ତାକୁ ସିଝିବା ପାଇଁ ଛାଡ଼ିଦେବେ। 10ରୁ 15 ମିନିଟ୍ ପାଇଁ ଆପଣ ସିଝିବା ପାଇଁ ଛାଡ଼ିଦେବେ। ପାସ୍ତାକୁ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ। ଦେଖନ୍ତୁ, ପାସ୍ତା ପୁରା ପରଫେକ୍ଟ ଅଛି, ତା ସେପ୍ ବି ପୁରା ପରଫେକ୍ଟ ଅଛି, ବିଲକୁଲ ନିଜ ନିଜ ଭିତରେ ସେମାନେ ଚିପକି ନାହାନ୍ତି। ତ ଏବେ ପାସ୍ତା ହେଇଗଲାଣି। ଏବେ ଆକୁ ଢାଳି ଦେବେ। ଢାଳି ସାରିଲା ପରେ ମନେ ରଖନ୍ତୁ, ପାସ୍ତାକୁ ଥଣ୍ଡା ପାଣିରେ ନିହାତି ଆଉ ଥରେ ଧୋଇଦେବେ, ନହେଲେ ଗରମରେ ସେ ଓଭର କୁକ୍ ହେଇଯିବ। ହେଇଗଲା ପରେ ପାସ୍ତାର ସେପ୍ ବି ଖରାପ ହେଇପାରେ ଆଉ ଟେଷ୍ଟ ବି ଭଲ ଆସିବନି। ତ ଏବେ ଚାଲନ୍ତୁ, ଗୋଟେ କଡ଼େଇରେ ମୁଁ କିଛି ତେଲ ଗରମ କରି ସେଥିରେ ଜିରା ଦେଇଦେଇଛି। ଜିରା ଫୁଟିଗଲା ପରେ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେଉଛି। ଯଦି ଆପଣ ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ଏଠି ସ୍କିପ୍ କରିପାରିବେ। କଞ୍ଚା ଲଙ୍କା ଆଉ ରସୁଣ ଟିକେ ହେଇଗଲା ପରେ ଏଥିରେ ମୁଁ ପିଆଜ ଦେଇଦେଉଛି। ପିଆଜକୁ ଭଲସେ ଗୋଳେଇ ଦେବେ। ପିଆଜ ଗୋଳେଇ ସାରିଲା ପରେ ଦେଖିବେ, ପିଆଜର ଯେତେବେଳେ ହାଲକା କଲର୍ ଚେଞ୍ଜ ହେଇ ଆସୁଛି, ସେତେବେଳେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବେ। କ୍ୟାପ୍ସିକମ୍କୁ ଟିକେ ଗୋଳେଇ ସାରିଲା ପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବେ। ମୁଁ ଏଠି ଦୁଇଟି ଟମାଟୋ ବ୍ୟବହାର କରିଛି। ଯେହେତୁ ଆମେ ଟମାଟୋ ସସ୍ର ବି ବ୍ୟବହାର କରିବା, ସେଥିପାଇଁ ଆପଣ ଚାହିଁଲେ ଗୋଟେ ଟମାଟୋ ବି ୟୁଜ୍ କରିପାରିବେ। ତାପରେ କିଛି ମକା ଯେଉଁ ଥିଲା, ମକାକୁ ଦେଇଦେବା। ମକାକୁ ଦେଇ ସାରିଲା ପରେ ଆମେ ସେଥିରେ କିଛି ଲୁଣ ଦେବା। ଲୁଣ ସ୍ୱାଦ ଅନୁସାରେ ନିହାତି ଦେବେ, କିନ୍ତୁ ଆମେ ପାସ୍ତାରେ ବି ଲୁଣ ଅଛି ପକାଇଥିଲେ, ଟମାଟୋ କ୍ୟାଚଅପ୍ରେ ବି ଲୁଣ ଥିବ, ତ ସେଇ ଅନୁସାରେ ଦେଖିକି ଲୁଣ ଦେବେ। ତାପରେ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ଆଉ ହଳଦୀ ଗୁଣ୍ଡ କିଛି ଦେଇଦେଉଛି। ଆକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ଏଠି ପାସ୍ତା ମସଲା ଦେଉଛି। ଆପଣ ଆପଣଙ୍କ ମନପସନ୍ଦର ଯେକୌଣସି ପାସ୍ତା ମସଲା ଦେଇପାରିବେ। ଏଠି ପାସ୍ତା ମସଲା ଦେଇ କିଛି ସମୟ ତାକୁ ଗୋଳେଇବେ। ଗୋଳେଇ ସାରିଲା ପରେ ମୁଁ ଏଠି 2 ଚାମଚ ଟମାଟୋ ସସ୍ ଦେଉଛି। ଟମାଟୋ ସସ୍ ତଳେ ନ ଲାଗିବା ପାଇଁ ସେଥିରେ ସେଇ ଚାମଚରେ 4 ଚାମଚ ପାଖାପାଖି ପାଣି ଦେଇଦେଇଛି। ଏବେ ୟାକୁ ଭଲସେ ଗୋଳେଇକି 1ରୁ 2 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆଗରୁ ସିଝେଇକି ରଖିଥିବା ପାସ୍ତାକୁ ତା ଦେହରେ ପକେଇକି ତାକୁ ଟିକେ ଗୋଳେଇବା। ଏବେ ପାସ୍ତାକୁ 2ରୁ 4 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର ଘର ତିଆରି ଅଟା ଆଉ ସୁଜିର ପାସ୍ତା ରେଡ଼ି ହେଇଯାଇଛି। ଆକୁ ଆପଣ ନିହାତି ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି ମୋ ସହିତ ନିହାତି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲି